ନିମାପଡ଼ା, ଏପି ନ୍ୟୁଜ୍। ନିମାପଡ଼ାରେ ଧୁମଧାମରେ ପାଳିତ ହେଲା ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ। ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲାର ନିମାପଡ଼ାରେ ଧୁମଧାମରେ ପାଳନ କରାଯାଇଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳଙ୍କ ପକ୍ଷରୁ ତାଙ୍କ ସ୍ମୃତିକୁ ସ୍ମରଣ କରାଯାଇଥିଲା। ସକାଳୁ ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡ ପରିସରରୁ ବାଇକ୍ ରାଲିରେ ସମସ୍ତ ନେତାଙ୍କ ସମେତ କର୍ମୀମାନେ ବ୍ଲକ ପାଖରେ ପହଞ୍ଚିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଥିଲେ। ସ୍ଥାନୀୟ ନେତା କର୍ମୀମାନେ ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ କର୍ମୀ ଓ ଯୁବକ ଓ ସାଧାରଣ ଲୋକ ଅଂଶଗ୍ରହଣ କରିଥିଲେ। ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ, ଏହି ଅବସରରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କର ଜନ୍ମତିଥିକୁ ଧୁମଧାମରେ ପାଳନ କରାଗଲା। ଆମର ସମସ୍ତ ପଞ୍ଚାୟତର ନେତୃବୃନ୍ଦ, କର୍ମୀମାନେ ସମସ୍ତେ ଆସିକିରି ନୂଆ ବସଷ୍ଟାଣ୍ଡରେ ପହଞ୍ଚିଲେ। ଗୋଟେ ବାଇକ୍ ଶୋଭାଯାତ୍ରାରେ ଆମେ ତାଙ୍କର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଲୁ। ସେଠି ପୁଷ୍ପମାଲ୍ୟ କଲା ପରେ ଗୋଟେ ସାଧାରଣ ସଭା ଅନୁଷ୍ଠାନ କରାଗଲା, ଯେଉଁଠାରେ ବିଜୁବାବୁଙ୍କର ଗାଥା, ଆମର ଅନେକ ପୁରୁଣା ଲୋକ, ଯେଉଁମାନେ ବିଜୁବାବୁଙ୍କ ଅମଳର ଲୋକ, ତାଙ୍କ ସାଙ୍ଗରେ କାମ କରିଛନ୍ତି, ସେମାନେ ସବୁ ତାଙ୍କର ଗାଥା ରଖିଲେ। ତାଙ୍କ ବିଷୟରେ ତ କହିଲେ ଯେଉଁ ଦିନମାନ ପଳେଇବ, ସରିବ ନାହିଁ। ତ ତାକୁ ସମ୍ୟକରେ ଆମେ ସମସ୍ତଙ୍କ ପାଖରେ ରଖିଲୁ। ଆଜିର ଯୁବପିଢ଼ି ତାଙ୍କଠୁ ଅନୁପ୍ରେଣିତ ହେବାର ଆବଶ୍ୟକ ରହିଛି ଯେ ବିଜୁବାବୁଙ୍କର କ'ଣ ଅବଦାନ ଥିଲା, ନା କେବଳ ଓଡ଼ିଶା, ନା କେବଳ ଭାରତ, ସାରା ବିଶ୍ୱର ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। କାହିଁକି ନା ତାଙ୍କର ମର ଶରୀର ଉପରେ ଭାରତର ତିରଙ୍ଗା ସାଙ୍ଗରେ ଇଣ୍ଡୋନେସିଆର ଏବଂ ରଷିଆର ମଧ୍ୟ ଫ୍ଲାଗ ଦିଆଯାଇଥିଲା। କାହିଁକି ନା ସେ ଇଣ୍ଡୋନେସିଆକୁ ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ କରିଥିଲେ। ଯେତେବେଳେ ଡଚ୍ ଆର୍ମି ତାଙ୍କୁ ଆକ୍ରମଣ କରିଥିଲେ, ଗୃହବନ୍ଦୀ କରିଥିଲେ ତାଙ୍କର ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟରକୁ, ବିଜୁବାବୁ ସେତେବେଳେ ଡାକୋଟା ନେଇକରି ସେଠୁ ତାଙ୍କୁ ରେସ୍କ୍ୟୁ କରିକିରି ଭାରତ ବର୍ଷକୁ ଆଣିଥିଲେ। ସମାନ ଭାବରେ ରଷିଆର ଏବଂ ହିଟଲରର ଯେତେବେଳେ ଚାଲିଥିଲା ଯୁଦ୍ଧ, ସେଠି ମଧ୍ୟ ତାଙ୍କର ଭୂମିକା ରହିଛି। ପଡ଼ା ଆଉ ଗୋପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି 110ତମ ବିଜୁ ଜୟନ୍ତୀ ଅବସରରେ ଯେଉଁ କର୍ମୀମାନେ ଆଜି ଆମ ଗହଣରେ ଆଜି ଉପସ୍ଥିତ ଥିଲେ, ଆମେ ତାଙ୍କ ମୁହଁରୁ ଏତିକି କଥା ଜାଣିବାକୁ ଚାହୁଁଥିଲୁ। ବହୁ ଧୁମଧାମରେ ଆଜି ବିଜୁ ଜୟନ୍ତୀଟିକୁ ଆମେ ଆଜି ନିମାପଡ଼ା ଟାଉନ୍ ହଲ୍ ଠାରେ ପାଳନ କରିଛୁ। ଆଜିର ବାର୍ତ୍ତା ଆମେ ସାରା ଓଡ଼ିଶାକୁ ବା ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଦେବା ପାଇଁ ଚାହୁଁଛୁ। ଏ ବିଜୁ ଜୟନ୍ତୀରେ ବିଜୁ ପଟ୍ଟନାୟକ ପାଖରେ ଆମେ ଆଜି ଶପଥ କରି କହୁଛୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ 2027 ନିର୍ବାଚନକୁ ଆମେ ଦମଦାର ସହିତ ଯାଉଛୁ। ଯେଉଁ 32ଟି ପଞ୍ଚାୟତ ନିମାପଡ଼ା ଏବଂ 14ଟି ପଞ୍ଚାୟତ ଗୋପ, ଆକୁ ଆମେ ନିଶ୍ଚିନ୍ତ ଭାବେ ଦୁଇଟି ପଞ୍ଚାୟତ ସମିତି ଦଖଲ କରିବୁ। ଯେଉଁ ଶାସକ ଦଳ ଯେଉଁ କଥା, ତିନୋଟି କଥା କହିଥିଲା, 300 ୟୁନିଟ୍, ଏମ୍ଏସ୍ପି ବୃଦ୍ଧି ଏବଂ ମା ମାନଙ୍କ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ବର୍ଷକୁ 50,000 କହି 5 ବର୍ଷରେ 50,000 ପୁରିବ କି ନାହିଁ, ସେ କଥା ଆମେ ଜାଣିପାରୁନୁ। 5 ବର୍ଷ ପୂର୍ବରୁ ଆମେ କହିବା। କିନ୍ତୁ ଗୋଟିଏ କଥା ଆଜି ସେ ଗଭର୍ଣ୍ଣମେଣ୍ଟ ବୁଝିପାରୁନି, ଜାଣିପାରୁନି, ଯେଉଁ ମିଛ କହିକି ଆଜି ସରକାରକୁ ଆସିଥିଲେ, ଆଗାମୀ ଦିନରେ ସେଟା ଆଜି ଫଳ ଫଳିବାକୁ ଯାଉଛି। ଏଇ ସୁଭଦ୍ରା ଯୋଜନା ପାଇଁ ସେ ସରକାରଟି ପୁରା ଚାଲିଯିବ, ରସାତଳକୁ ଚାଲିଯିବ। ଆଉ ଏହା ଗୋଟିଏ ଦୁଃଖ ଲାଗୁଛି ଏ 2 ବର୍ଷ ତ ଏତେ ଋଣ କଲାଣି, 5 ବର୍ଷ ପରେ ତୁମେ କ'ଣ କରିଥିବ? ଯୋଉ ସରକାର ଆସିଲେ ଇଏ ଓଡ଼ିଶା ଗାଦିଟାକୁ ସମ୍ଭାଳିବା ବହୁ ମୁସ୍କିଲ ହେଇଯିବ। ଯୋଉଟାକୁ ନବୀନ ପଟ୍ଟନାୟକ ଆଜି ଯୋଉ ଷ୍ଟେଜରେ ପହଞ୍ଚେଇଥିଲେ, ଆଜି ପଞ୍ଚମ ସ୍ଥାନରେ ପହଞ୍ଚେଇଥିଲେ ସାରା ଭାରତ ବର୍ଷରେ, ଆଜି ସେ 23 ନମ୍ବରକୁ ପଳେଇ ଯାଇଛି। ଆଜି ସେଥିପାଇଁ ବଡ଼ ଦୁଃଖ ଲାଗୁଛି। ଏମାନେ ଯୋଉ ବିଜେପିର କର୍ମୀମାନେ କହୁଛନ୍ତି, ଦେଶ ପୋଷକ ଭାସି ଯାଉ, ଆମେ ପଦ ପଦବୀରେ ରହିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ।